ନମସ୍କାର ଦର୍ଶକ ବନ୍ଧୁ ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି ପୌର ନିର୍ବାଚନ ହେବାକୁ ଯାଉଛି ୟାର ଭିତରେ ଅନେକ ରାଜନୈତିକ ଅଙ୍କ କଷା ଯାଉଛି ପଞ୍ଚାୟତର ଫଳାଫଳକୁ ନେଇକି ସମୀକ୍ଷା ବି କରୁଛନ୍ତି ବିଶେଷ କରିକି ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସବୁଠୁ ବେଶି ଆତ୍ମଚିନ୍ତନ ବା ସମୀକ୍ଷା ବା ମାନସମନ୍ଥନ ଯାହା ଆପଣ କୁହନ୍ତୁ ଇଏ ସବୁ ବର୍ତ୍ତମାନ ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ କାହିଁକି ଦୁଇ ହଜାର ସତରର ଫଳାଫଳକୁ ଦୋହରାଇ ପାରିଲାନି ବିଜେପି ଏ ନେଇକି ଅନେକ ପ୍ରକାର ଚର୍ଚ୍ଚା ଦଳ ଭିତରେ ଏବଂ ଦଳ ବାହାରେ ଦଳ ଭିତରୁ ଦୁଇଜଣ ବରିଷ୍ଠ ନେତାଙ୍କର ମନ୍ତବ୍ୟ ଗଣମାଧ୍ୟମକୁ ଆସିବା ପରେ ଏ ଚର୍ଚ୍ଚାକୁ ଅନେକ କିଛି ଖୋରାକ ମଧ୍ୟ ଯୋଗାଇଛି ସେ ଦୁଇ ଜଣ ହେଉଛନ୍ତି ବିଜୟ ମହାପାତ୍ର ଅନ୍ୟ ଜଣେ ହେଉଛନ୍ତି ଖାରବେଳ ସ୍ୱାଇଁ ଦୁଇ ଜଣ ଯାକ ଉପକୂଳ ଓଡ଼ିଶାର ଟାଣୁଆ ନେତା ବିଜୟ ମହାପାତ୍ରଙ୍କର ବକ୍ତବ୍ୟଟି କ'ଣ ଯେ ବିଜେପି ଏ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରିଲା ନାହିଁ ଠିକ୍ ରଣନୀତି କରିପାରିଲା ନାହିଁ ଲଢ଼ିବା ଭଳି ଲାଗୁନଥିଲା ଏବଂ ନବୀନ ପଟ୍ଟନାୟକଙ୍କ ଆଗରେ ଭାରତୀୟ ଜନତା ପାର୍ଟିର କେହି ବିକଳ୍ପ ନେତା ନାହାନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଏକମାତ୍ର ଲୋକପ୍ରିୟ ନେତା ଏହି ବକ୍ତବ୍ୟଟି ରହିଲା ବିଜୟ ମହାପାତ୍ରଙ୍କର କାରଣ ଜଣେ ଅନୁଭବୀ ରାଜନେତା ଓଡ଼ିଶା ରାଜନୀତିକୁ ବହୁ ବର୍ଷ ଧରି ସେ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଥମରୁ ସେ ଜାଣିଛନ୍ତି ଏବଂ ଆଜି ଦିନରେ କ୍ରମାଗତ ଭାବେ ବିଜୁ ଜନତା ଦଳ ଶାସନ କ୍ଷମତାରେ ରହିବାର ସବୁ ଶ୍ରେୟ ନବୀନ ପଟ୍ଟନାୟକଙ୍କର ତାକୁ ବୁଝିବା ପରେ ବିଜୟ ମହାପାତ୍ରଙ୍କର ଏ ବକ୍ତବ୍ୟ ଖାରବେଳ ସ୍ୱାଇଁ ସିଏ ବି ଜଣେ ପୁରୁଖା ନେତା ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ତା'ର କାୟା ବିସ୍ତାର କରିଥିଲା ମେଣ୍ଟ ସରକାରରେ ବିଜୁ ଜନତା ଦଳ ସହିତ ଥିଲା ସେତେବେଳେ ଜଣେ ପ୍ରଭାବଶାଳୀ ସାଂସଦ ଏବଂ ନେତା ହିସାବରେ ମଧ୍ୟ ଖାରବେଳ ସ୍ୱାଇଁ ଅନେକ ଭାବରେ ଲୋକଙ୍କ ନଜରକୁ ଆସିଥିଲେ ତେଣୁ ସିଏ ବି ଜଣେ ପୁରୁଖା ଏବଂ ଅନୁଭବୀ ନେତା ସିଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ନବୀନଙ୍କର ବିକଳ୍ପ ବିଜେପିରେ ତିଆରି ନହେବା ପର୍ଯ୍ୟନ୍ତ ବିଜେପିର ନିର୍ବାଚନ ଫଳାଫଳ ଏଇଭଳି ଭାବରେ ହେବ ଅର୍ଥାତ୍ ସୂଚେଇ ଦେଇଛନ୍ତି ଯେ ବିଜେପିରେ ଯେଉଁମାନେ ନେତୃତ୍ୱ ବୋଲି ମାନେ ନେବାକୁ ଚାହୁଁଛନ୍ତି ବା ନିଜକୁ ବିଜେପିର ବିକଳ୍ପ ନେତୃତ୍ୱ ବୋଲି ଚିନ୍ତା କରିଛନ୍ତି ସେମାନେ ପ୍ରକୃତରେ ବିଜେପିର ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି ବା ଲୋକଙ୍କ ଆଖି ଆଗରେ ସେମାନଙ୍କର ପତିଆରା କୁହନ୍ତୁ ପ୍ରଭାବ କୁହନ୍ତୁ ଲୋକପ୍ରିୟତା କୁହନ୍ତୁ ଏହାର ମୂଲ୍ୟ କିଛି ନାହିଁ ଏହାର ମୂଲ୍ୟ ହେଉଛି ସୁନ୍ ଏକଥା ଖାରବେଳୁ ସ୍ୱାଇଁ କହିଛନ୍ତି ତେଣୁ ବିଜୟ ମହାପାତ୍ର ଏବଂ ଖାରବେଳୁ ସ୍ୱାଇଁଙ୍କର ବକ୍ତବ୍ୟକୁ ଶୁଣିବା ପରେ ବିଜେପି ଭିତରେ ଏବଂ ବାହାରେ ଗୋଟିଏ ଆଲୋଡ଼ନ ସୃଷ୍ଟି ହୋଇଛି ଯାହାକି ମାନସମନ୍ଥନକୁ ଅଧିକ ଭାବରେ ତ୍ୱରାନ୍ୱିତ କରୁଛି ଯଦି ଆମେ ଟିକିଏ ବିଷଦ ଭାବରେ ଆଲୋଚନା କରିବା କୋଷ୍ଟାଲ ଓଡ଼ିଶାରେ ଯେଉଁ ଫଳାଫଳ ବିଜେପିର ହୋଇଛି ମୟୂରଭଞ୍ଜ ଆପଣ ଭାବନ୍ତୁ ଯେଉଁଠି নেতৃত্ব নেশেশ্বর টুডু কেন্দ্রমন্ত্রী আদিবাসী বিভাগ মন্ত্রী এবং জনে আদিবাসী চেহারা হিসাবে প্রথম থানাচন জিতব্যাপরে তা কেন্দ্রমন্ত্রী করা যাই তাঁকর আচরণ উচ্চারণ যা বিগত দিন মানুষের এবং নির্বাচন পূর্ব জষ্ট সরকারি কর্মচারী মানুষ আক্রমণ করা পরে তার সিধা প্রভাব ময়ূরভঞ্জে পড়িলা এবং গত থার যেটি জেলা পরিষদ গঠন করেছিল ময়ূরভঞ্জ উপকূল ওড়শার গোটিয়ে জায়গায় জেলা পরিষদ বিজেপি গঠন করে সে হচ্ছে ময়ূরভঞ্জ সেটি জেলা পরিষদ তো গঠন করা কথা বহুত দূরের কথা ছাপনটি আসন রু তেপনটি বিজু জনতা দল জি এবং বিজেপি খা খোলি পার্লানি বিজেপির একউন্ট শু অর্থাৎ বিজেপি রিও বালান্স একউ বলে আপনার ভাববে ময়ূরভঞ্জ তার শ্রেয় দে লোক বিশ্বেশ্বর টুডুঙ্ ভারতীয় জনতা পার্টি ভিতরের কথা ইয়ে যে বিশ্বেশ্বর টুডু জন প্রকৃষ্ট বা ভাল নেতা পাই এ কথা প্রমাণিত হল বা তাতৃত্বরে ময়ূরভঞ্জে বিজেপি বড়িপার না ইয়ে তার গোটে প্রমাণ সেইভাবে বালেশ্বরক আসতু বালেশ্বর বর্তমান যে ফলাফল আসি পঞ্চায়েত নির্বাচন পঁয়চাশ রু অসন বিজু জনতা দল দখল কলা এবং মাত্র ভারতীয় জনতা পার্টি সপক্ষে যাইছে বার অপ্রতিদ্বন্দ্বন্দ্বী বিজেপি হিসাবে প্রত ষড়ী সমস্তে জাঁতি নির্বাচন জিতা প্রথম ভাবে কেন্দ্র মন্ত্রী সোক তা বিশেষ কৰক ভাৰতীয় জনতা পাৰ্টিৰ কৰ্মী মানে ওড়িশাৰ মোদী বুলি সম্বোধন কৰিদেলেচল পোখৰীৰে গা ধবু চাইকেল চঢ়িবা পৰ্যন্ত ঝুলা ধৰিকি বুলিবা পৰ্যন্ত ইাক জাতীয়স্তৰৰ গণমাধ্যমেৰে প্ৰচাৰ প্ৰচাৰ বি কৰা খুব প্ৰচাৰ কৰেপি কু যদি দিগ্দৰ্শন দে প্ৰত ষড়গী ত'লে বিজেপি এটি ক্ষমতা কু আচিব কিন্তু ফল কণ হ'ল তা আপোনাৰ দেখন্তু যে বিজেপিৰ নেতৃত্ব নাবা ৰাজ্যৰে প্ৰতাপ ষড়গী হকদাৰ হেবে কি ପ୍ରତାପ ଷଡ଼ଙ୍ଗୀଙ୍କର ଯୋଗ୍ୟତା ସମ୍ପର୍କରେ ଦଳ ବିଚାର କରିବ କି ଇଏ ହେଉଛି ବଡ଼ ପ୍ରଶ୍ନ ବାଲେଶ୍ୱର କ୍ଷେତ୍ରରେ କେନ୍ଦ୍ରାପଡ଼ା ଆସନ୍ତୁ ପରାଜିତ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଅତ୍ୟନ୍ତ ବିଚକ୍ଷଣ ରାଜନୀତିଜ୍ଞ ନିର୍ବାଚନକୁ ଆସିଲେ ନାହିଁ ଜାଣିଗଲେ ଯେହେତୁ ସେ ଏକଦମ୍ ଚତୁର ରାଜନେତା ପାଣିପାଗ ତାଙ୍କୁ ଜଣାପଡ଼ିଗଲା ଯେ ବିଜେପି ଅତ୍ୟନ୍ତ ଶୋଚନୀୟ ସ୍ଥିତି ଆଡ଼କୁ ଯାଉଛି ସେ କାଦୁଅକୁ ନ ପଶିବା ପାଇଁ ଦୂରେଇକି ରହିଲେ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ାର ଫଳାଫଳ ଯଦି ଆପଣ ଦେଖିବେ ବତିଶରୁ ଏକତିରିଶଟି ବିଜୁ ଜନତା ଦଳ ଜିତିଲା ଗୋଟିଏ ବିଜେପି ଯଦି ସିଏ ବିକଳ୍ପ ନେତୃତ୍ୱର ଚିନ୍ତା କରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ ଆଗକୁ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି निजे रही कि एक विकल्प शक्ति भारतीय जनता पार्टी कि ठिया पर्टी हुेष्टाले भावु ज बैजयन्त पण्डा जो उद्यम गरिन्छ विगत दिन केन्द्रापडार भारतीय जनता पार्टी को पर्टीको उठैवासहित ओडाले गटे पैन ओडा फिगर हिसाब हिसाबले निजको एमर्च गरेको दलतापर्न्त ग्रहण कनीन्तुस सि जो चेष्टा बा उद्यम गरिद्यम के भावर सेन्द्रापडा निर्वाचन पंचायत निर्वाचन फळाफळ जणांदेला जे प्रकृतर कण वैजयंत योग्य आउ भारतीय जनता पार्टीर नेतृत्व नेवापे नेतृत्व जे ने त्या पोरे ठीक सेड्रे ठीर अशी की केंद्रापडा निर्वाचन फळाफळ इच्छा कारण लोक मत ये इस संबित पात्र आसिले निर्वाचन लढले पुरु विधानसभा क्षेत्र जितीगला बीजेपी साधारण निर्वाचनं ब्रह्मगिरी आसनमध्ये जितीगला কিন্তু বর্তমানৰ ফলাফল কোণ হলা সেবি আছিল নি নিৰ্বাচন প্ৰচাৰক সে যেম ভলি ভাবৰে বাহৰ ৰহিকি ৰিমোট কন্ট্রোললে নিৰ্বাচন পৰিচালনা কৰিবলৈ চেষ্টা কৰলে তাৰ ফলাফল কোণ হলা না 33 ৰু 30 টি বিজেপি জনতা দল আসন পাইলা 3 টি বিজেপি তেণু সম্বিত পત્રৰ কো মধ্য লোক গ্ৰহণ কৰলে নাই বা বিজেপি ৰে সেবি জনে বিকল্প চেহেৰা এক কথা কো মধ্য গ্ৰহণ কৰি হব নাই যা স্পষ্টভাৱৰে সূচিত কৰুচি আৰু এবে আছিব সবটো গুৰুতপৰ্ণ ক্ষেত্ৰ থিলা খৰদা ଯାହାର ନିର୍ବାଚନ ପରିଚାଳନାର ଭାର ନେଇଥିଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯିଏ ଦଳଠୁ ନିଜକୁ ଉପର ବୋଲି ଭାବନ୍ତି ବିଜେପି ଛୋଟ ଓଡ଼ିଶାରେ କିନ୍ତୁ ସିଏ ନିଜକୁ ବଡ଼ ବୋଲି ଦେଖିବାକୁ ଚେଷ୍ଟା କରନ୍ତି ସାରା ଓଡ଼ିଶା ବୁଲିକି ସେ ପ୍ରଚାର କଲେ ନିଜ ଅଞ୍ଚଳରେ ମଧ୍ୟ ଦିନରାତି ଏକ କରିକି ପ୍ରଚାର କଲେ ଏବଂ ପ୍ରଚାରର ଫଳ ଇଏ ହେଲା ଯେ ତିରିଶଟି ଆସନରୁ ଅଠେଇଶଟି ଆସନ ବିଜୁ ଜନତା ଦଳ ଜିତିଲା ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ଜିତିଲା ଆଉ ଯେଉଁ ଦୁଇଟି ଜିତିଲା ସିଏ ପୁଣି ପୁରୀ ସଂସଦୀୟ କ୍ଷେତ୍ରରୁ ଅର୍ଥାତ୍ ନିଜ ସଂସଦୀୟ କ୍ଷେତ୍ରରୁ ଗୋଟିଏ ବି ଆସନ ଜିତିପାରିଲା ନାହିଁ ବିଜେପି ତାର ନେତୃତ୍ୱ ନେଉଥିଲେ ଅପରାଜିତା ଷଡ଼ଙ୍ଗୀ ମୁଁ ଏଇଥିପାଇଁ ଆଉ ଗୋଟିଏ ଉଦାହରଣ ଦେବାକୁ ଚାହିଁବି ଯେ ଗତ ଥର ଯତୀନ ମହାନ୍ତି ଯାହାଙ୍କୁ ଖୋର୍ଦ୍ଧା ଜିଲ୍ଲା ସଭାପତି କରାଯାଇଥିଲା ଏବଂ ତାଙ୍କୁ ଅପସାରିତ କରିବାର ପ୍ରମୁଖ ଭୂମିକା ନେଇଥିଲେ ଅପରାଜିତା ଷଡ଼ଙ୍ଗୀ ଡକ୍ଟର ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଗତ ଥର ନିର୍ବାଚନ ଲଢ଼ିକି ତିନୋଟି ଜିଲ୍ଲା ପରିଷଦ ଆସନ ବିଜେପି ଦଖଲ କରିଥିଲା ତିନୋଟି ଦଖଲ କରିଥିଲା ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଏଥର ଅପରାଜିତାଙ୍କ ନେତୃତ୍ୱରେ তিনি তো চারি হওয়ার কথা লোক আশা করুলে বিজেপি লোক কিন্তু তিন চারি হলানি তিন বি রহিলানি দুই রে রহলানি একরে বি রহলানি পুরা শূন্য হয়ে গেল অর্থাৎ যতীন মহাতি নেতৃত্ব ঠার অপরাজিঙ্ক নেতৃত্ব বলষ্ঠ নু অন্তত গোটে বড় প্রমাণ মিলা এই নির্বাচন পঞ্চায়েত নির্বাচন বিশেষ করি আহরি গোটি উদাহরণ দেবে একদম ছোট উদাহরণ হলে এক প্রভাব পকলা ভি সে উদাহরণ মানে হয়ে পারি একথা ষড়ঙ্গী संसदीय क्षेत्र क्षेत्रले जोटा टी जोन भुवनेश्वर संसदीय क्षेत्र क्षेत्रले खोर्धाको छाडिदि गोटिए आसन विजेपि अर्थात निज संसदीय क्षेत्र क्षेत्रले सुन आउट जदि दे देखा अपराजिता षडङर पतियराभरि भावी से गोट जाइ जटी र छणघर ग्राम पञ्चायत समिति सभ्य प्रार्थीको पनि प्रचार देख्नु ଭିଡ଼ିଓ ଏବଂ ଫଟୋ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଠିଆ ହୋଇଥିଲେ ଛଣଘର ଗ୍ରାମ ପଞ୍ଚାୟତରୁ ତାଙ୍କ ପାଇଁ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ ବ୍ୟାପକ ପ୍ରଚାର କଲେ ଲୋକଙ୍କୁ ଏଭଳି ଭାବରେ ବୁଝେଇବାକୁ ଚେଷ୍ଟା କଲେ ଯେ ଏଇ ପ୍ରାର୍ଥୀଙ୍କ ସପକ୍ଷରେ ଯିଏ ଠିଆ ହୋଇଛନ୍ତି ସୁଚିତ୍ରା ଦାସ ତାଙ୍କ ସପକ୍ଷରେ ଭୋଟ ଦିଅନ୍ତୁ ବୋଲି ଆପଣ ଭାବିବେ ଯେ ଅପରାଜିତା ଷଡ଼ଙ୍ଗୀ ଯାଇଛନ୍ତି ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ନିଶ୍ଚିତ ଭାବରେ ସମିତି ସଭ୍ୟ ପ୍ରାର୍ଥୀ ଭଲ ଭୋଟ ପାଇଥିବେ କିନ୍ତୁ ନା ଏଇ ଯେଉଁ ରେଜଲ୍ଟ ଟେବୁଲ୍କୁ ଯଦି ଆପଣ ନଜର ପକାଇବେ ଯେ ମାତ୍ର ଚଉଦ ଖଣ୍ଡ ଭୋଟ ମିଳିଛି ସୁଚିତ୍ରା ଦାସଙ୍କୁ ଯାହାଙ୍କ ପାଇଁ ଅପରାଜିତା ଷଡ଼ଙ୍ଗୀ ଛଣଘର ଗ୍ରାମପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ ଆପଣ ଭାବନ୍ତୁ ଯେଉଁ ପ୍ରାର୍ଥୀଙ୍କ ପାଇଁ ପଞ୍ଚାୟତ ସ୍ତରରେ ପ୍ରଚାର କରିବାକୁ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ ତାଙ୍କୁ ମାତ୍ର ଚଉଦ ଖଣ୍ଡ ଭୋଟ୍ ମିଳିଛି ୟା ପରେ ଆପଣ କ'ଣ କହିବେ ଯେ ଯାହା

କର୍ମୀଙ୍କୁ ସନ୍ଦେଶ ଦେଉଛନ୍ତି ଯେ ଆଙ୍କ ବ୍ୟତୀତ ବିଜେପି ଓଡ଼ିଶାରେ ଉଦ୍ଧେଇ ପାରିବ ନାହିଁ ସେମାନଙ୍କ ନିର୍ବାଚନର ଫଳାଫଳ ଗ୍ରାମାଞ୍ଚଳର ଲୋକମାନେ ଯେଉଁ ମତଦାନ କରିଛନ୍ତି ଇଏ ଫଳାଫଳ ହେଉଛି ସେ ଏବଂ ବିଶେଷ କରିକି ଭୁବନେଶ୍ୱରରେ ମାନେ ଆଗକୁ ପୌର ନିର୍ବାଚନ ରହିଛି ବିଏମ୍ସିର ଇଲେକ୍ସନ୍ ମଧ୍ୟ ରହିଛି ତା ପୂର୍ବରୁ ଅପରାଜିତାଙ୍କୁ ଯଦି ଶକ୍ତିଶାଳୀ ବୋଲି ବିଜେପି ମନେ କରୁଥାଏ ବା ଅପରାଜିତା ନିଜେ ମନେ କରୁଥାନ୍ତି ଯେ ସେ ଅତ୍ୟନ୍ତ ଶକ୍ତିଶାଳୀ ଅତ୍ୟନ୍ତ ପ୍ରଭାବଶାଳୀ ଅତ୍ୟନ୍ତ ଲୋକପ୍ରିୟ ନେତ୍ରୀ তাহলে এই যে দুইটি উদাহরণ দিলে নিজ সংসদীয় ক্ষেত্রে গোটে খাতা খলি নি যতীন মহানটি যাহা করে তা মানে সি তলু গলে এবং গোটে গ্রাম পঞ্চায়েত সমিতি সভ্য প্রার্থীপর প্রচার করা যাইলে যে সমিতি সভ্য প্রার্থী সেবি জন প্রভাবশাড়ী ব্যক্তিবিশেষকর সম্পর্কীয় সে নির্বাচনকে ওইাইলে বোধহয় পরিবার ব্যতীত আউ তা কেই ভোট দে এবং অপরাজিত ষড়ঙ্গী য এবং তা প্রচার করা সে যে আশা রক্ষিলে ଆପଣ ଭାବନ୍ତୁ ସେ ଆଶାରେ ପାଣି ପଶିଲା କି ନାହିଁ ଅତେ ଏହି ନିଷ୍କର୍ଷରେ ପହଞ୍ଚିବା କି ନାହିଁ ଆପଣ ଭାବନ୍ତୁ ଯେ ଏଇ ଯେଉଁ ଚେହେରାମାନଙ୍କ ବାବଦରେ ଲୋକଙ୍କର ମତ ଆସିଛି ବା ଜନାଦେଶ ଆସିଛି ଏ ଚେହେରା ଗୁଡ଼ିକ ସତରେ କ'ଣ ଫିକା ପଡ଼ିଯାଇ ନାହାଁନ୍ତି ଏଇଠି ଶେଷ କରିବି ଆଜିର ପଲ୍ ଷ୍ଟୁଡ଼ିଓକୁ ନମସ୍କାର